Hello friend, Jai Jagannath, welcome back to my another fresh video. I hope guys you all are doing well. ଆପଣ ଏଇ ଯେଉଁ ଥମ୍ବନେଲ୍ ଦେଖିକି ଆଜି ଜାଣିପାରିଥିବେ ଏଇ ଭିଡ଼ିଓଟା କ'ଣ। ମୁଁ ତ ସବୁବେଳେ ସର୍ଟ ଭିଡ଼ିଓ ହିଁ ଆଣେ, କାହିଁକିନା ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ କାହାକୁ ପେସେନ୍ସ ନଥାଏ। ଏଇଟା ହେଉଛି ଦେଖନ୍ତୁ, ହଜବେଣ୍ଡ ଆଜି ସନ୍ଧ୍ୟାବେଳେ ମୋତେ ଗିଫ୍ଟ ଦେଲେ ଆଇଫୋନ୍। ମୋତେ ଆଇଫୋନ୍ ଏତେ ଭଲ ଲାଗେନି, କାହିଁକିନା ମୋତେ ଲାଗେ ୱେଷ୍ଟ ଅଫ୍ ମନି। ସେଇଥିରେ ମୁଁ କିଛି ଗୋଲ୍ଡ ଜିନିଷ କିଣିଦେବି ବୋଲି, କିନ୍ତୁ ଯେଉଁ କହନ୍ତିନି ଗୋଟେ ଗୋଟେ ଇଚ୍ଛା ଥାଏ ଗୋଟେ ଗୋଟେ ଜିନିଷ ଧରିବା ପାଇଁ, ବାସ୍ ସେତିକି ଗୋଟେ ଖ୍ୱାଇସ୍ ଥାଏ, ଯେଉଁ ଗୋଟେ ସକ୍ ଥାଏ ସେଇଭଳିଆ। ନହେଲେ ଏମିତି କିଛି ମୋତେ ପସନ୍ଦ ନାହିଁ। ଆଉ ଏଇ ଫୋନ୍ଟା ବି ସିଏ ଧରିବେ। ଏଇଟା ହେଉଛି ନୂଆ ବର୍ଷନ୍ ନୁହଁ, ପୁରୁଣା ବର୍ଷନ୍, ବାସ୍ ଆଇଫୋନ୍, ଦ୍ୟାଟ୍ସ ଇଟ୍। ଆଉ କ'ଣ କହିଲେ, ଏଇଟା ମୋତେ ସନ୍ଧ୍ୟାବେଳେ କ'ଣ ପାଇଁ ଗିଫ୍ଟ ଦେଲେ କହିଲେ, ଆଜି ସନ୍ଧ୍ୟାବେଳେ କେହି ନଥିଲେ, ଝିଅ ମୁଁ ଆଜି ସବୁ କାମ କରିଛି ଏକଲା ରହିକି, ଇଆଡ଼େ ରୋଷେଇ ଇଆଡ଼େ ଝିଅ ଜଞ୍ଜାଳ। ସେଇଥିପାଇଁ ସେ ମୋତେ ଖୁସି ହେଇକି ଏଇଟା ଦେଇଦେଲେ, କାହିଁକିନା ଏଇଟା ଦେଲା ପରେ ମୋ ପାଟି ଚୁପ୍ କରିବି ଆଉ କଚ ହେବିନି। ତ ୱେଲ୍ ସେଇଟା ଛାଡ଼ନ୍ତୁ। ଏଇ ଫୋନ୍ରେ କ'ଣ ଦେଇଛି ଦେଖନ୍ତୁ। ଏଇଟା ହେଉଛି ଆପଣ ଜାଣିଥିବେ, ଏଇଟା ହେଉଛି କିଟ୍, ମାନେ କିଟା ଯେଉଁଟା ଖୋଲିବା ପାଇଁ। ଆଉ ଗୋଟେ ଆପଲ୍ର ଗୋଟେ ଷ୍ଟିକର୍ ଦେଇଛି, ଆଉ ଚାର୍ଜରଟା ଦେଇଛି, କିନ୍ତୁ ଚାର୍ଜର ଯେଉଁ ପଏଣ୍ଟଟା ଯେଉଁ ବୋର୍ଡ଼ରେ ଯେଉଁଟା ଲାଗେ ସେଇ ହେଡ଼୍ଟା ଦେଇନି, ଖାଲି ଏତିକି ଦେଇଛି। କେମିତି କ'ଣ ଲାଗିଲା ମୋ ଆଇଫୋନ୍? ତା କଲର୍ଟା ହେଉଛି ପିଚ୍ କଲର୍। ମୋତେ ନିଶ୍ଚୟ ଜଣାଇବେ, ଥ୍ୟାଙ୍କ ୟୁ। ଆଉ ଗୋଟେ କଥା କ'ଣ କହୁଛି କହିଲେ, ମୁଁ ଏମିତି ଛୋଟ ଜିନିଷ ପର୍ସନାଲ୍ ଲାଇଫ୍ର ଆପଣଙ୍କୁ ସେୟାର କରିକି ମୋତେ ବହୁତ ଖୁସି ଲାଗୁଛି। ଆଜିର ଲଙ୍ଗ୍ ଭିଡ଼ିଓ କାଲି ଆସିବ।